ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ ସେତେବେଳେ ସେ କଥା ହେଇଯାଏ ଅନନ୍ୟ। ଶ୍ରୀମଦ୍ ବାବା ବଳିଆଙ୍କର ଯେ ଜଣେ ପରମ ଶିଷ୍ୟ, ସେ ସୁଦୂର ଝାଡ଼ଖଣ୍ଡରୁ ଟାଣି ହେଇ ଆସିଛନ୍ତି ଏଇ ଶିଶୁଅନ୍ତ ଆଶ୍ରମ ଅରିଲକୁ। ସେବକ ଦାସ, କେତେ ବର୍ଷ ହେଲା ଆଉ କେମିତି ଆପଣ ତାଙ୍କ ସହିତ ଯୋଡ଼ି ହୋଇଛନ୍ତି? ମୁଁ ଘରେ ଥିଲାବେଳେ ବହୁତ ସମୟ, ବହୁତ ଦିନ ଏମିତି ଠାକୁରଙ୍କ ଦର୍ଶନ ପାଇଛି। ଏମିତି କ'ଣ ଠାକୁରଙ୍କ ଲୀଳା ଖେଳା ହେଇଛି ମୋ ଘରେ, ଆଉ ମୋ ମନ ଲାଗିଲାଣି। ମୋ ମାଆକୁ ସବୁଦିନ ମୁଁ କୁହେ, ମୋ ଘର ସମସ୍ତଙ୍କ ଠାରୁ ବଡ଼, ଯେ ମୁଁ ଆଉ ବେଶୀ ଦିନ ତୁମ ଘରେ ରହିପାରିବିନି। ମୋତେ ଦେବାଦେବୀମାନେ ବହୁତ ଦେଖା ଦେଉଛନ୍ତି, ମୋତେ ଜଣାପଡ଼ୁଛି ମୁଁ ଅଳ୍ପ ସମୟ ଭିତରେ କେଉଁ ଜାଗା ଯିବି, କେଉଁଠି ଯିବି ମୁଁ ଜଣା ନାହିଁ, କିନ୍ତୁ ଯିବି। ମୁଁ ମୋ ବୋଉକୁ କହୁଥାଏ, ମାଆକୁ କହୁଥାଏ, ମୋ ତଳେ ସବୁ ସାନ ଭାଇ ଥିଲେ, ତାଙ୍କୁ ମାଆଙ୍କୁ ଅନୁରୋଧ କଲି, ତୁମେ ଭାଇମାନଙ୍କୁ ବାହାଘର ସାଗର କରିଦିଅ, ମୋ ପାଇଁ ତୁମେ ବ୍ୟସ୍ତ ହେବନି, ମୋ ସମୟ ଆସିଗଲେ ମୁଁ ପଳେଇବି। ଏପଟେ ମୋ ଗୁରୁ ଜଣେ ମୋ ବଡ଼ ମାଆ ଥିଲେ, ତାଙ୍କୁ ଗୋଟେ ପିଲା ମାଗିଥିଲେ ଯେ ତୁ ଗୋଟେ ମୋତେ ପିଲା ଦେବୁ, ମୁଁ ତାଙ୍କୁ ବାବାଜି କରିବି, ମୋର ଭାରି ଇଚ୍ଛା। ତା ବଡ଼ ପୁଅ ବାହା ହେଇଗଲା, ବାହାଘର ସରିଗଲା। ଏପଟେ ମୋ ସାଙ୍ଗରେ ଠାକୁରଙ୍କ ଲୀଳା ଖେଳା ଏମିତି ଚାଲିଛି ଯେ ମୋ ଘର ସଂସାର ଭିତରେ ମୋ ମନ ଲାଗୁନି। ସବୁ ସମୟ କେଉଁଠି କ'ଣ ମୋତେ କିଏ ଦେଖାଦେବ, କେଉଁଠି ଗଲେ ମୁଁ ଶାନ୍ତିରେ ରହିପାରିବି। ମୁଁ ଏଇ ବିଷୟବସ୍ତୁ ନେଇକରି ବହୁ ଜାଗା, ବହୁ ଦେଶ ବୁଲିଛି, ବହୁତ ଚେଷ୍ଟା କରିଛି ଯେ ମୁଁ ଏଇ କେଉଁଠି ଗଲେ ମୁଁ ଠାକୁରଙ୍କୁ ପାଇପାରିବି, କାହିଁ ମୋତେ ଏମିତି ଦର୍ଶନ ଦେଉଛନ୍ତି, କ'ଣ ଉଦ୍ଦେଶ୍ୟ ତାଙ୍କର। ହଉ ହଉ, ବହୁ ବର୍ଷ ବିତିଗଲା ପରେ ଜଣେ ନାଗାସନ୍ୟାସୀଙ୍କ ସାଙ୍ଗରେ ମୋର ଭେଟ ହେଲା। ତାଙ୍କୁ ଯେତେବେଳେ ଦର୍ଶନ କରିବାକୁ ଗଲି, ସେ ମୋତେ କହିଲେ, ଗଲା ବେଟା, ତୁମର ସମୟ ନଜଦିକ ଆ ଗିଆ ହେ, ଭଗବାନ କା ଦର୍ଶନ ହେବା ଔର ଭଗବାନ କେ ପାସ ରହ କେ ସେବା କରନେ କା ବି ତୁମକୁ ମୌକା ମିଳେଗା। ତାପରେ ତାଙ୍କ ଭାଷା ଶୁଣିଲା ପରେ ଯାହା ବି ଟିକେ ମନ ଟିକେ ରହୁଥିଲା ଘର ଭିତରେ, ସଂସାର ଭିତରେ, ସବୁ ଦୂରୀଭୂତ ହେଇଗଲା। ଦିନ ରାତି ଗୋଟେ ପାଗଳ ଭଳିଆ ମୁଁ ବୁଲୁଥାଏ, କେଉଁଠି ମୁଁ ଠାକୁରଙ୍କୁ ପାଇବି, କେମିତି ପାଇବି, କ'ଣ କଲେ ପାଇବି, ଏମିତି ଖୋଜୁ ଖୋଜୁ ବହୁ ଜାଗା ମୁଁ ଯାଇଛି, ଚାଲି ଚାଲି 100-200 କିଲୋମିଟର ମୁଁ ମାନେ ଚାଲି ଚାଲିକି ଯାଇଛି, ଯେ କାଳେ ସେଠି ତାଙ୍କ ଦର୍ଶନ ମୁଁ ପାଇପାରିବି। ବନାରସ ଯାଇଛି, ବନାରସରେ ବହୁତ ସାଧୁସନ୍ତ ସମ୍ମିଳନୀ ହୁଏ, ସେଠି ବି ତାଙ୍କୁ ଖୋଜିଛି। ଖୋଜୁ ଖୋଜୁ ବହୁ ବର୍ଷ ବିତିଗଲା ପରେ ମୋ 2 ଭାଇର ବାହାଘର ଘରେ ହେଉଥାଏ, ମୋ ସେଇ ମାଆଟିଏ ମୋ ଘରକୁ ଆସିଥାଏ, ବଡ଼ ମାଆଟିଏ। ସେ ମୋ ଅବସ୍ଥା ଦେଖି କହିଲା, କ'ଣ ଏମିତି ପାଗଳ ଭଳିଆ ତୁ ହେଇଛୁ, କ'ଣ ଅବସ୍ଥା ତୋର, କ'ଣ ଏମିତି କାରଣ କ'ଣ? ନା ମୁଁ ଆଉ ଘରେ ରହିବିନି, ମୋତେ ଘର ସଂସାର ଭିତରେ ଭଲ ଲାଗୁନି, ଆଉ ମୋତେ କାହିଁ କିଏ ଗୋଟେ ଡାକୁଛି, ମୋତେ ସେମିତି ଜଣାପଡ଼ୁଛି, ନା କୁଆଡ଼େ ଯିବୁ? ମୁଁ ତ ଜାଣିପାରୁନି କୁଆଡ଼େ ଯିବି, ନା ତୁ ଯାଉନୁ ବଳିଆ ବାବା ପାଖକୁ? ମୁଁ ବଳିଆ ବାବା କିଏ ମୁଁ ତ ଜାଣିନି। ନା ସେ ମୋତେ ଗୋଟେ ପୁଅ ମାଗିଥିଲେ, ମୋ ପୁଅ ତ ଦେଇପାରିଲିନି, ପୁତ୍ରାଟିଏ ହେଲେ ମୁଁ ଦେଇପାରିବି, ତୁ ବାବାଜି ହେଇଯା। ତା କଥା ଶୁଣିକିରି ମୋର ଦୃଢ଼ ବିଶ୍ୱାସ ହେଲା ଯେ ମୁଁ ଯେତେବେଳେ ଭଗବାନଙ୍କୁ ପାଇବି, ଯାହାକୁ ମୁଁ ଖୋଜୁଛି ଏତେ ଦିନ ହେଲା, ମୁଁ ଯେତେବେଳେ ତାଙ୍କୁ ପାଇଯିବି। ବାରିପଦା ଆଶ୍ରମ ଯେଉଁ ଅଛି, କାଳାଝିନୀ ଆଶ୍ରମ, ସେଠି ଆସି ମୁଁ ସମ୍ପର୍କ କଲି। ସେଠି ଆମର ପୂର୍ଣ୍ଣ ଭାଇ ଅଛନ୍ତି, ତାଙ୍କୁ ଯାଇ ସମ୍ପର୍କ କଲା ପରେ ସେ କହିଲେ, ଏଠି ବାବା ଆସିବେ ଆଜିକାଲି ଭିତରେ, ନଦିଆ ନଗରଦୀପ ଯାଇଛନ୍ତି, ତୁମେ ଏଇଠି ରୁହ, ଆସିଲେ ତୁମେ ଦର୍ଶନ କର, ବାବାଙ୍କୁ ଯାଇ ଜଣାଅ, ତା'ପରେ ତୁମ ଭାଗ୍ୟରେ କ'ଣ ଅଛି ନ ଅଛି ମୁଁ ଜାଣିନି, ବାବାଙ୍କୁ ଜଣାଇବ ଆଉ। ତାଙ୍କ ପାଖରେ ମୁଁ ରହିଲି, ରହିଲା ପରଦିନ ବାବା ଆସିଲେ, ବାବାଙ୍କୁ ଦେଖିଲା ପରେ ମୋତେ ଗୋଟେ ମନ ଭିତରେ ଆସିଲା ଯେ ଆଜି ଯେଉଁ ଜିନିଷ ମୁଁ ଖୋଜୁଥିଲି ଏତେ ଦିନ ହେଲା, ଆଜି ଆଙ୍କୁ ମୁଁ ପାଇଛି। ସେଠି ମୋତେ ବହୁତ ଧମକ ବି ଦିଆଗଲା, ସେଠି ବାବାଙ୍କ ପାଖକୁ ବହୁତ ବାବାଜୀ ଯାଇଛନ୍ତି, ବାବାଜୀ ହେଇପାରିନାହାନ୍ତି, ତୁମେ କ'ଣ ହେଇପାରିବ, ଏମିତି ଓଲଟାପଲଟା କଥା ବି ମୋତେ ବହୁତ କହିଛନ୍ତି। ମୁଁ ରାତି ଶୋଇଲାବେଳେ ଗୋଟିଏ ପ୍ରାର୍ଥନା କରି ଶୁଣେ ଯେ ପ୍ରଭୁ, ମୁଁ ଜୀବନରେ କିଛି ମାଗିନି, ତୁମେ ମୋତେ ଦେଖା ଦେଉଛ, କ'ଣ ପାଇଁ ଦେଉଛ ମୁଁ ଜାଣିନି, ମୁଁ ଶେଷ ଜୀବନଟା ତୁମ ସେବାରେ ମୁଁ କଟାଇବି, ଏତିକି ମୋତେ ସୁଯୋଗ ଦିଅ, ମୁଁ ତୁମ ସେବାରେ ସମୟଟା ମୋର କଟିଯାଉ। ସକାଳେ ବାବାଙ୍କ ଦର୍ଶନ କଲି, ବାବାଙ୍କ ଦର୍ଶନ କଲାବେଳକୁ କହିଲେ, କ'ଣ ବାଜି ହେବ, ମୁଁ ବାବାଜୀ କ'ଣ ସାଧୁସନ୍ତ କ'ଣ ମୁଁ ଜାଣିନି, ମୁଁ ଭଲ ମଣିଷଟିଏ ହେବା ପାଇଁ ସବୁଦିନ ଚେଷ୍ଟା କରିଛି, ଘରେ ବି ରହିଛି, ଭଲ କାମ କରିଛି, ଭଲ ସେବା କରିଛି, ମୁଁ ଭଲ ମଣିଷ ହେବା ପାଇଁ ଗୁରୁଙ୍କ ଆଶ୍ରୟ ନେବି ଆଉ ଭଲ କାମ କରିବି, ଏଇଟା ହେଲା ମୋର ଉଦ୍ଦେଶ୍ୟ। ବାବା କହିଲେ, ହଉ ଏଇଠି ରୁହ,
ନା ବାବା ଏଠି ଘର ପାଖ ହେବ, ମୋ ଘର ଲୋକ ଏଠି ରହିବାକୁ ଦେବେନି, ନା ଆଶ୍ରମ ଯିବ, ବାବା ମୁଁ ପଳାଇବି ଆଉ। ମୋତେ ଅରିଲା ଆଶ୍ରମକୁ ନେଇ ଆସିଲେ। ଅରିଲା ଆଶ୍ରମରେ ବହୁତ କିଛି ଲୀଳାଖେଳା ହେଇଛି ମୋ ଭିତରେ, ମୁଁ ବହୁତ କଥା କହିପାରୁନି ଆଜି କମ୍ ସମୟରେ। ଦିନେ ରାତି କରେଣ୍ଟ ନଥିଲା, ବାବା ଶୋଇବାକୁ ବ୍ୟସ୍ତ ହେଉଥିଲେ, ତାଙ୍କୁ ଗୋଟେ ସପ ଦେଇକିରି ବିଛଣାରେ ତାଙ୍କୁ ବିଛିକିରି ଯେତେବେଳେ ଶୋଇବାକୁ ଗଲି, ଶୋଇଲେ ସକାଳ ହେଇଗଲା, ସେ ଶୋଇଛନ୍ତି। ଉଠିଲେ କହିଲା ଆଜି ସେବାନନ୍ଦ ମୋତେ ବହୁତ ସୁନ୍ଦର ଆଜି ନିଦ ମୋତେ ଦେଇଛି, ବହୁତ ବଢ଼ିଆ ସେବା କରିଛି। ଗୁରୁଙ୍କ ଏମିତି ଭାଷା ଏମିତି କଥା ଶୁଣିବାକୁ ମୋତେ ବହୁତ ଭଲ ଲାଗେ। ମୁଁ ସେଇ କଥା ପାଇଁ ସବୁ ସମୟ ତାଙ୍କ କାମରେ ମୁଁ ବ୍ୟସ୍ତ ରୁହେ। କେଉଁ କାମଟା କଲେ ମୋ ଗୁରୁ ଖୁସି ହେବେ, କେଉଁ କାମଟା କଲେ ମୋ ଗୁରୁଙ୍କ ପ୍ରତିଷ୍ଠା ବଢ଼ିବ, ଏଇ କାମରେ ମୁଁ ସବୁ ସମୟ ଲାଗିଥାଏ। କିଛି ଦିନ ପରେ ମୁଁ ଝାଡ଼ଖଣ୍ଡ, ହଠାତ୍ ମୋର ଗୋଟେ ଠାକୁରଙ୍କ ଲୀଳାଖେଳା ହେଲା, ମୁଁ ହଠାତ୍ ଝାଡ଼ଖଣ୍ଡ ପଳାଇଲି। ଝାଡ଼ଖଣ୍ଡ ଗଲାବେଳକୁ ଯେଉଁ ଜାଗାକୁ ମୁଁ ପହଞ୍ଚିଲି, ସେଇ ଜାଗାରେ ବାବା ଯାଇଥିଲେ। ବାବାଙ୍କର ଇଚ୍ଛା ଥିଲା ଏଠି ଗୋଟେ ଆଶ୍ରମ ହଉ, ଏଠି ଠାକୁରଙ୍କର ଜାଗା। ସେଠି କେଉଁ କାରଣରେ କିଛି ସେମିତି ବ୍ୟବସ୍ଥା ହେଇପାରୁନଥିଲା। ଯେଉଁଦିନ ମୁଁ ପହଞ୍ଚିଲି ସେଠି, ଭକ୍ତ ଶିଷ୍ୟମାନେ ଆସିଲେ, କହିଲି ମୁଁ ଆରେ ତୁମେ ଏଇ ଜାଗାଟାକୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲନି, ମୁଁ ଗୋଟେ ଦିନରେ ଆସିକି ଚିହ୍ନିଛି, ଏଠି ଠାକୁର ଅଛନ୍ତି, ଠାକୁରଙ୍କ ଲୀଳାଖେଳା ଏଠି ବହୁତ ହବ। ଆଉ ଗୋଟିଏ କଥା ମୋ ମନେ ରଖିଥିବ, ଯେତେବେଳେ ବି ଆଶ୍ରମକୁ ଆସିବ, ତୁମେ ଦେଉଛ ତୁମେ କରୁଛ ଏଇ କଥାଟାକୁ ବାହାରେ ରଖିକିରି ତୁମେ ଆସିବ, କାହିଁକିନା ଏଠି ମୁଁ ଠାକୁରଙ୍କୁ ଆଜିଠୁ ସମର୍ପଣ କରିଦେଲି ଯେ ଠାକୁରଙ୍କ ଲୀଳାଖେଳା ଆଜି ପର୍ଯ୍ୟନ୍ତ କ'ଣ ପାଇଁ ହେଇନି ମୁଁ ଜାଣିନି, କିନ୍ତୁ ଆଜି ମୁଁ ସମର୍ପଣ କରି ନିଜକୁ ସମର୍ପିତ ହେଉଛି ଯେ ପ୍ରଭୁ ତୁମର ଯାହା ଇଚ୍ଛା ଅଛି ତୁମର ଲୀଳାଖେଳା ଆଜିଠୁ ଆରମ୍ଭ ହେଉ। ସେଇଠି ଆଠ ଦିନ ମୁଁ ଉପାସରେ ରହିଥିଲି। ଭକ୍ତ ଶିଷ୍ୟମାନେ ନଅ ଦିନ ଦିନ ମୋ ପାଇଁ ଗୋଟେ ବାସନ ପତ୍ର, କିଛି ପନିପରିବା, ଚାଉଳ ଡାଲି ଆଣିକି ମୋତେ ଦେଲେ। ମୁଁ ରୋଷେଇବାସ କଲି, ଠାକୁରଙ୍କ ପାଖରେ ଭୋଗ ଲଗାଇଲି। ମନ ଭିତରେ ଗୋଟିଏ ପ୍ରଶ୍ନ ଥାଏ ଯେ ପ୍ରଭୁ ତୁମେ ଯଦି ଅଛ ଏଠି, ମୋତେ ଖାଲି ଅନୁଭବ କରେଇ ଦିଅ ଯେ ମୁଁ ଅଛି, ତାପରେ ମୁଁ ମୋ ବାକି ଜୀବନଟା ମୁଁ ତୁମକୁ ସମର୍ପଣ କରି ତୁମ ସେବାରେ ମୁଁ ଲାଗିଯିବି। ପ୍ରସାଦ ଲାଗିସାରିଲା ପରେ କିଛି ଭକ୍ତ ଶିଷ୍ୟଙ୍କୁ ମୁଁ କହିଲି ବସ ପ୍ରସାଦ ପାଅ, ସେ ଭକ୍ତ ଶିଷ୍ୟମାନେ ବସିଲେ, ପ୍ରସାଦ ପାଇଲେ। ଯେଉଁମାନେ ଆସୁଥିଲେ ତାଙ୍କୁ ବି ବସାଇଲି, ସେମାନେ ବି ପ୍ରସାଦ ପାଇଲେ। ସନ୍ଧ୍ୟା 4:30-5 ସୁଦ୍ଧା ଲୋକ ସବୁ ବସି ପ୍ରସାଦ ପାଉଛନ୍ତି। ଶେଷବେଳେ ସେ ଭକ୍ତ ଯିଏ ପ୍ରସାଦ ବାଢ଼ୁଥିଲେ, ସେ ଆଉ ମୁଁ ପ୍ରସାଦରେ ବସିଲି। ସେ ଭକ୍ତକୁ ପଚାରିଲି କ'ଣ ଦେଖିରେ ଆଉ ପ୍ରସାଦ ନାହିଁ ନା ବାବା, ଆଉ ଜଣଙ୍କର ପ୍ରସାଦ ହୋଇପାରିବ? ମୁଁ ଚାଲ ଆଜିଠୁ ଠାକୁରଙ୍କ ଲୀଳା ଏଠି ଚହଟିବ, ଯେତେବେଳେ ଯାହା କିଛି ହେବା କଥା ହେବ ମୁଁ ତାଙ୍କ ଠାକୁରଙ୍କୁ ସମର୍ପଣ କରିଦେଲି, ଯେତେବେଳେ ତାଙ୍କର ଲୀଳା ଏଠି ଚହଟିବ। ଏମିତି ସବୁଦିନ ଚାଉଳ ପନିପରିବା ସବୁ ଆସେ, ଶହ ଶହ ଲୋକ ସବୁଦିନ ପ୍ରସାଦ ପାଆନ୍ତି ସେଠି। କେଉଁଠୁ ଆସେ କ'ଣ ହୁଏ ମୁଁ ଜାଣିନି, ରୋଷେଇବାସ ହୁଏ, ଡେଲି 150 ଲୋକ ସେଠି ପ୍ରସାଦ ପାଉଥାନ୍ତି। ସେ ଜାଗାଟା ଟିକିଏ କ୍ରିଟିକାଲ ଜାଗା, ଟିକିଏ ରାଜନୀତି ଜାଗା, ଟିକିଏ ଆଦିବାସୀ ଅଞ୍ଚଳ। ସେଠି ମଠ ବାଡ଼ି କ'ଣ ସେମାନେ କିଛି ଜାଣିନାହାନ୍ତି, ସାଧୁସନ୍ତ କ'ଣ ସେମାନେ କିଛି ଜାଣିନାହାନ୍ତି। ସେଠି ଗୋଟେ ଜାଗା ନେଇକି ଦ୍ୱନ୍ଦ୍ୱ ଥିଲା ବହୁ ଆଗରୁ, ମୁଁ ଯେତେବେଳେ ଗଲି ସେ ଦ୍ୱନ୍ଦ୍ୱ ବାହାରିଲା। ଲୋକ ସବୁ ଠେଙ୍ଗା ବାଡ଼ି ନେଇକି ଆସିଲେ, କହିଲେ ତୁମେ ଏଠି ରହିପାରିବନି, ତୁମକୁ ଗୋଟେ ବିଦା କରାହେବ, ତୁମେ ଏଠି ଆଶ୍ରମ କରିପାରିବନି। ତାଙ୍କୁ ଗୋଟେ ପ୍ରଶ୍ନ କଲି, ମୁଁ ଭାଇ ତୁମେ ମୋତେ କେହି ଆଣିନ, ତୁମେ ମୋ ବିରୋଧରେ କିଛି ଭାବନା, ମୋତେ ଯିଏ ଆଣିଛି ମୁଁ ତା କଥା ନେଇ ଚଳିବି, ଯଦି ସେ ମୋତେ ଆଣିଛନ୍ତି ସେ ମୋତେ ରଖିବେ, ତୁମେ ମୋତେ କିଛି କରିପାରିବନି। ସକାଳ ସେ ଅଞ୍ଚଳ ସେମାନେ ହେଲେ ଦାଦା, ବହୁତ ପ୍ରତିଷ୍ଠିତ, ସେମାନଙ୍କୁ ଲୋକ ଭୟ କରନ୍ତି। ସେମାନେ ଆସି ଯେତେବେଳେ ଧମକ ଦେଲେ, ସକାଳ 4:00 ବେଳେ ସେ ଲୋକ ଥରି ହରିକିରି ମୋ ପାଖକୁ ଆସିଲେ, ମୋ ପାଦ ତଳେ ଆଧିଆ ପଡ଼ି ଭୁଲ ମାଗିଲେ, କହିଲେ ବାବା ମୁଁ ଆଉ ଜାଣିନଥିଲି ଏଠି କିଏ ଅଛନ୍ତି, ମୁଁ ଆଜି ଜାଣିଗଲି, ଆଉ ଆଶ୍ରମ ବିରୁଦ୍ଧରେ ମୁଁ ଜୀବନରେ କେବେ କାହା କଥା ଶୁଣିବିନି, କରିବା ତ ଦୂର କଥା ମୁଁ କାହା କଥା ବି ଶୁଣିବିନି। ସେଦିନ ସେଠି ବହୁତ ଲୀଳାଖେଳା ହେଲା। ଏମିତି କ'ଣ ଆୟୋଜନ ହୁଏ, ଆମର ଜିନିଷପତ୍ର ନଥାଏ, ଚାଉଳ ପନିପରିବା ନଥାଏ, ବାସନକୁସନ ବସାଇଲେ ରୋଷେଇବାସ ଆରମ୍ଭ ହୁଏ, କେଉଁଠୁ ଆସେ କ'ଣ ହୁଏ ଆଜି ପର୍ଯ୍ୟନ୍ତ ସେଟା ଲୋକ ବି କେହି ଜାଣିପାରନ୍ତିନି। ହଜାର ହଜାର ଲୋକ ଖାଇକିରି ଯିବେ, ପ୍ରସାଦ ପାଇବେ, ତେବେ ଚାଉଳ ପଇସା ପନିପରିବା ସବୁ ଅଧିକା ହୁଏ। ଠାକୁରଙ୍କର ଗୋଟେ ପୀଠ ବୋଲି ସେଠି ପ୍ରମାଣ ହେଇଛି। ଏମିତି ଲୀଳାଖେଳା ବହୁତ ପ୍ରକାର ହେଇଛି ସେଠି। ମଝିରେ ଯେଉଁ ସାଧୁସନ୍ତମାନେ ଧରା ପଡ଼ିଲେ, ସେତେବେଳେ ମନ ଭିତରେ ଗୋଟେ ପ୍ରଶ୍ନ ଆସିଲା ଯେ ଆମେ ଘରଦ୍ୱାର ଛାଡ଼ିଲୁ, ଏଇ ଜାଗା ପତ୍ର ପର ଧନ ସମ୍ପତ୍ତି ପଛରେ ଗୋଡ଼େଇବୁ, ତ ଘର ଛାଡ଼ି ଲାଭ କ'ଣ ହେଲା? ମୁଁ ଗୋଟିଏ କପଡ଼ା ପିନ୍ଧି ଗୋଟିଏ କପଡ଼ା ବ୍ୟାଗ୍ରେ ପୁରେଇ ମନ ଭିତରେ ଆସିଲା ଯେ ଆଉ ମଠ ବାଡ଼ି ମୁଁ କରିବିନି, କାହା ଜାଗା ପତ୍ର ମୁଁ ଜଗି ପାରିବିନି, କାହା ଧନ ସମ୍ପତ୍ତି ପଛରେ ମୁଁ ଯାଇପାରିବିନି, ମୋ ଗୁରୁଙ୍କ ପାଇଁ ଘରଦ୍ୱାରରୁ ଛାଡ଼ିକି ମୋ ଗୁରୁଙ୍କ ଆଶ୍ରୟରେ ରହିବି। ଆଜି ମୁଁ ଚାଲି ଚାଲି ଯାଉଛି, ମୋ ଗୁରୁଙ୍କୁ ଜଣାଇବାକୁ ଯାଉଛି ଯେ ଯଦି ପ୍ରକୃତ ମୁଁ ଆପଣଙ୍କ ସେବକ, ମୁଁ ଆପଣଙ୍କ ସେବକ ଭଳିଆ ରହିବି, କାହା ସେ ଦାସ ଭଳିଆ ମୁଁ ରହିପାରିବିନି। ଗୋଟେ କପଡ଼ା ପିନ୍ଧି ଗୋଟେ କପଡ଼ା ନେଇକିରି ପଳାଇ ଆସିଲେ, ବାଟରେ ମୁଁ
ପଦଯାତ୍ରା କରିଛି, ଚାଲି ଚାଲି ଆସୁଛି, ଟଙ୍କା ପଇସା ବି କିଛି ନେଇନି। ବାରିପଦା ଯାଏଁ ମୁଁ ଖାଇବା ପିଇବା କିଛି ପାଇଲିନି, ବହୁ କଷ୍ଟ ପାଇଲି। ଠାକୁରଙ୍କୁ କାନ୍ଦିକି ଜଣାଇଲି, ମୁଁ ପ୍ରଭୁ ମୁଁ ଜୀବନରେ କିଛି ଆଶା କରିନି, କେବେ କିଛି ମାଗିନି, ମୁଁ ଆପଣଙ୍କ ଛଡ଼ା କିଛି ବି ମୁଁ ଚାହିଁନି, ମୁଁ ଆପଣଙ୍କ ପାଖକୁ ଯାଉଛି, ମୁଁ ଆପଣଙ୍କ ପାଖରୁ କିଛି ମାଗିବାକୁ ହିଁ ଯାଉନି। ବାରିପଦା ପରେ ମୋତେ ଜଣାପଡ଼ିଲା ଯେମିତି ମୋତେ ଠାକୁର କେମିତି ଟେକିକିରି ନେଇକି ଯାଉଛନ୍ତି। ସମୟ ଖାଇବା ସମୟ ହୋଇଗଲେ ଲୋକ ମୋତେ ଆସିକିରି ହାତ ଧରିକିରି ମୋତେ ଖାଇବାକୁ ନେଇଯାଆନ୍ତି, ପ୍ରସାଦ ଦିଅନ୍ତି। ସେଠି ଗୋଟେ ଜାଗାରେ ଏମିତି ଗୋଟେ ଦେଖି ଦୃଶ୍ୟ ମିଳିଲା, ସେଠି ମୋ ଯିବା ଆଗରୁ ତିନିଟା ଥାଳିରେ ପ୍ରସାଦ ବଢ଼ା ହୋଇ ରହିଛି, କିନ୍ତୁ ଆଶ୍ରମରେ ଦୁଇ ଜଣ ମାତ୍ର ଅଛନ୍ତି। ସେ ବାବା ଜଣେ ମୋତେ କହିଲେ, ଗଲେ ଦେଖନ୍ତୁ ଆପଣଙ୍କ ପାଇଁ ଆଗରୁ ପ୍ରସାଦ ଏଠି ବଢ଼ା ହୋଇଛି। ମୁଁ କାନ୍ଦିଲି, ଭୁଣୁ ପ୍ରଭୁ ଏମିତି ଯାହାକୁ ସମର୍ପଣ କଲେ ଏମିତି ସବୁ ମିଳେ, ଆଉ ଜୀବନରେ କ'ଣ ଏଇସବୁ ଧନ ସମ୍ପତ୍ତି ପଛରେ ଆମେ ଗୋଡ଼େଇବା କାହିଁ, ଆମେ ତାଙ୍କ ପଛରେ ଗୋଡ଼େଇବା। ସେଇଠୁ ଚାଲି ଚାଲି ମୁଁ ସାତ ଦିନରେ ଆସିଲି ଗୁରୁଙ୍କ ପାଖକୁ ପହଞ୍ଚିଲି। ମୋ ଗୁରୁଦେବ ଭଗବାନ କି ଠାକୁର ମୁଁ କହି କହୁନି, ଲୋକଙ୍କୁ କହିଲେ ମାନେ ଭାବିବେ ଏ ତ ନିଜ ଗୁରୁଙ୍କ ପ୍ରତିଷ୍ଠା, ନିଜ ଗୁରୁଙ୍କ ପ୍ରଚାର ପାଇଁ ଏସବୁ କହୁଛନ୍ତି। ମୁଁ ଯେଉଁ କଥାଟା କହୁଛି ସେ କଥାରେ ଅନୁଭବ କରିବେ, ସେ ଭଗବାନ ନା ମଣିଷ ନା କ'ଣ ସେଗୁଡ଼ା ନିଜେ ବୁଝିପାରିବେ। ସେ ଆସିଲେ ମୋ ମନ କଥା ବୁଝିପାରିଲେ ଯେ ସେଠି ରହିପାରିବନି, ଏ ରହିବନି। ମୋତେ ବୁଝାଇଲେ, କହିଲେ ସେବାନନ୍ଦ ସେ ଜାଗାରେ ଆଜି ପର୍ଯ୍ୟନ୍ତ କେହି ରହିପାରିନାହାନ୍ତି, ତୋତେ ଠାକୁର ଭଲ ପାଇକି ରଖିଛନ୍ତି, ତାଙ୍କ ଲୀଳା ଚହଟିବ। ତୁମ ଘରଟା ବହୁ ପାଖରେ ନାହିଁ, ବହୁ ଦୂରରେ, ମୋ ଘରଟା ବହୁ ପାଖରେ, ମୁଁ ଘରକୁ ଯାଏନି, ତୁମେ ବି ଘରକୁ ଯାଅ ନା, ତୁମେ ଠାକୁର ତୁମକୁ ଭଲ ପାଇଛନ୍ତି, ଠାକୁରଙ୍କ ଲୀଳା ଚହଟିବ। ସେଦିନ ଘର ଯିବା ଆସିବା ମୁଁ କରେନି, ଯିବା ଆସିବାଟା ହେଉଥିଲା ଅଳ୍ପ ସ୍ୱଳ୍ପ, ମୁଁ ବନ୍ଦ କରିଦେଲି। ଠାକୁର ମୋତେ ଭଲ ପାଇଛନ୍ତି, ଠାକୁର ଲୀଳାରେ ମୁଁ ଚାଲିଲି, ପିଠିରେ ହାତ ମାରିଦେଇ ମୋତେ ପଠାଇଲେ। ସେଇଦିନରୁ ମୁଁ ଆଜି ପର୍ଯ୍ୟନ୍ତ କାହା ଆଗରେ ହାତ ପାତିନି, ସେ ମଠ ଆପେ ଆପେ ଚାଲୁଛି। ବହୁତ ଅସମ୍ଭବ ଅସମ୍ଭବ କାମ ଆମର ଝାଡ଼ଖଣ୍ଡ ବା ଆଶ୍ରମରେ ହେଇଛି। ଥରେ ଏମିତି ଜନ୍ମାଷ୍ଟମୀ ସମୟ ଥାଏ, ଆମର ସେଠି ଜନ୍ମାଷ୍ଟମୀ ସମୟରେ 5-7 ହଜାର ଲୋକ ପ୍ରସାଦ ପାଆନ୍ତି। ସେଦିନ ଗୋଟେ ସାଇକ୍ଲୋନ୍ ଚାଲୁଥାଏ, ସାଇକ୍ଲୋନ୍ ବେଳକୁ କିଛି ଭକ୍ତ ଶିଷ୍ୟ ଆଇଲେ, କହିଲେ କ'ଣ କରିବା ବାବା ଆଜି ଆୟୋଜନ ବନ୍ଦ କରିଦେବା। ମାନେ ଆୟୋଜନ ତ ଆମେ ଆରମ୍ଭ କରିନୁ, ଆଉ ବନ୍ଦ କେମିତି କରିବା, ତୁମେ ସକାଳ ହଉ ତୁମେ ଆସ, ଆସିଲେ ଦେଖିବା ଠାକୁରଙ୍କୁ ଯାହା ଇଚ୍ଛା ଅଛି ହେବ। ସେଠି କେଉଁ ମୂର୍ତ୍ତି ନଥିଲେ ବାବାଙ୍କ ବିଗ୍ରହ ରଖି ମୁଁ ପୂଜା କରେ, ବାବାଙ୍କୁ ହିଁ ସବୁକିଛି ମନେ କରେ। ସେ ଝୁଲନ କରିକିରି ବାବାଙ୍କ ବିଗ୍ରହକୁ ଝୁଲନରେ ଝୁଲେଇ ଦିଆଗଲା, ଭକ୍ତ ଶିଷ୍ୟକୁ କୁହାଗଲା ତୁମେ ଯାଅ ଚୁଲି ଧରାଅ, ଡେଗ ବସାଅ, ଚାଉଳ ପନିପରିବା ଆମ ଆଶ୍ରମ କିଛି ନଥିଲା। ଠାକୁରଙ୍କୁ ଯଦି ଇଚ୍ଛା ହେବ ମେଘ ବନ୍ଦ ହେବ, ଠାକୁରଙ୍କୁ ଯଦି ଇଚ୍ଛା ହେବ ଚାଉଳ ପନିପରିବା ଆସିବ, ଆୟୋଜନ ହେବ, ନହେଲେ ନାଇଁ ଚୁଲି ଫୁଲି ନିଭେଇବା, ଆମେ ବନ୍ଦ କରିକି ଶୋଇବା। ସେ ଝୁଲନରେ ବାବାଙ୍କ ବିଗ୍ରହ ରଖିଦେଲି, ଆୟୋଜନ ଆରମ୍ଭ କଲୁ ଆମେ, ଚୁଲି ଧରିଗଲା, ଚାଉଳ ପତ୍ର ସବୁ ଆସିବା ଆରମ୍ଭ ହେଲା, ମେଘ ଛାଡ଼ିଗଲା। 10 କିଲୋମିଟର ପୂର୍ବ ଆଡ଼େ, 10 କିଲୋମିଟର ପଶ୍ଚିମ ଆଡ଼େ ମୁଁ ଯାହାକୁ ଭକ୍ତ ଶିଷ୍ୟମାନଙ୍କୁ ଫୋନ୍ କରୁଛି, ମୁଁ ବାବୁ ଆୟୋଜନ ହେଉଛି ତୁମେ ଆସୁନ, ନା ବାବା ଆମ ଇଆଡ଼େ ତ ମେଘ ହେଉଛି ଆମେ ଯିବୁ କେମିତି। ସେଠି 5-7 ହଜାର ଲୋକ ଖାଇପିଇକି ଚାଲିଗଲେ, ବାସନକୁସନ ମଜା ସରିଗଲା, ମେଘ ଆରମ୍ଭ ହେଲା। ଏଇଭଳିଆ ବହୁ ଲୀଳା ଖେଳା ସେ ଜାଗାରେ ବାବାଙ୍କର ହେଇଛି। ଆମର ସେଠି ଠାକୁର କିଛି ନଥିଲେ, ଥରେ ବାବା କହିଲେ ସେଠି ଜଗନ୍ନାଥ ଠାକୁର ନେଇକି ରଖୁନ, ସେ କେନ୍ଦ୍ରାପଡ଼ା ଆମ ଗୋପ ମଠରେ ଠାକୁର ଥିଲେ, ନାମ କୀର୍ତ୍ତନ ନେଇକି ଆସିଲୁ, ଠାକୁରଙ୍କୁ ନେଇକିରି ଗଲୁ। ବାବା କହିଲେ ଠାକୁର ଯେତେବେଳେ ଯାଇଛନ୍ତି ରଥ ଗୋଟେ କରୁନ, ବାବାଙ୍କ କଥାରେ ମୁଁ ଗୋଟେ ରଥ କଲି, ସେଠି ଲୁହା ରଥ ତିଆରି ହେଲା। ମୋ ପାଖରେ ପଇସା କୋଡ଼ି ବହୁତ କମ୍ ଥାଏ, 30-40 ହଜାର ଟଙ୍କା ଥାଏ, ସେ 30-40 ହଜାର ଟଙ୍କା ଆଡ଼ଭାନ୍ସ ଦେଇକିରି ତାଙ୍କୁ ରଥଟା କରିବାକୁ କହିଦେଲି। ରଥ ତିଆରି ଶେଷ ବେଳକୁ 100,000 ଟଙ୍କା ପାରି ହୋଇଗଲା, ମୋ ପାଖରେ ପଇସା ନାହିଁ। ସେଠି ଆମର ଜଣେ ଭକ୍ତ ଅଛନ୍ତି କାଲିପଦ ସିଟ୍, ସେ ଲୁହା ଲୋକର ସିମେଣ୍ଟ ଦୋକାନ କାମ କରନ୍ତି, ମୋତେ ସେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କୁ ଯାଇକି କହିଲି, ମୁଁ ଏମିତି ମୋ ପାଖରେ ପଇସା ନାହିଁ, ଆଉ ରଥ ପାଖକୁ ଆସିଗଲାଣି, ତୁମେ ଟିକିଏ ଗ୍ୟାରେଣ୍ଟର ହୋଇକିରି ମୋତେ ଖାଲି ରଥଟା ଟିକିଏ ଦେଇଦିଅ, ମୁଁ ରଥଟା ଗଡ଼େଇ ଦିଏ, ଠାକୁରଙ୍କ ରଥଟା ହୋଇଯାଉ, ତାପରେ ମୁଁ ପଇସା ମୁଁ ଯୁଆଡ଼ୁ ହଉ ଆଣିକିରି ମୁଁ ଦେଇଦେବି। କହିଲେ ଚାଲନ୍ତୁ ମୁଁ କହିଦେବି, ଆପଣ ରଥ ନେଇକି ଯାଆନ୍ତୁ। ରଥ ନେଇଗଲି, ରଥ ଗଡ଼ିଗଲା, ବହୁ ବଢ଼ିଆ ଆୟୋଜନ ହେଲା, 10-15 ହଜାର ଲୋକ ସେଠି ଆନନ୍ଦ କଲେ। ସେଠୁ ଆମ ଓଡ଼ିଲ ଆଶ୍ରମ ଜଣେ ନନା ଯାଇଥିଲେ, ସେ ନନାକୁ ସେଠୁ ଯେତେବେଳେ ପଠାଇଲି ଭଡ଼ାଫଡ଼ା ଦେଇକିରି, ତାଙ୍କୁ କହିଲି ଗୋଟେ କଥା, ପୁଣି ଯେଉଁ ଯାଇକିରି ଖାଲି ବାବାଙ୍କୁ ଜଣାଇବ ଯେ ମୁଁ ଟିକିଏ ରଥଟା କରିକିରି ବାକିଆ ହେଇଛି, ବାବା କ'ଣ କହୁଛନ୍ତି ସେ ବିଷୟରେ ମୋତେ ଟିକିଏ ଜଣାଇଦେବ। ସେ ନନା ଆସିକିରି ବାବାଙ୍କୁ କହିଲେ, ବାବା ପଚାରିଲେ କ'ଣ ଆୟୋଜନ କେମିତି ହେଲା, ବାବା ଆୟୋଜନ ତ ବହୁତ ବଢ଼ିଆ ହେଲା, ଲୋକବାକ ବହୁତ ହେଇଥିଲେ, ସେଠି ଲୁହା ରଥ କରାହେଇଛି, କିନ୍ତୁ ସେ ବାହାରି ଟିକିଏ ବାକିଆ ହେଇଯାଇଛି। ବାବା ଟିକିଏ ହସିଲେ, କହିଲେ ଆରେ ତାକୁ ସେ ଅଞ୍ଚଳ ଲୋକ ଚିହ୍ନି ପାରୁନାହାନ୍ତି, କେଉଁଠୁ ପଇସା ଆଣିକିରି କେମିତି ସୁଝିଦେବ କେହି ଜାଣିପାରିବେନି। ଏଇ କଥା ଶୁଣିକି ମୁଁ ଭାବ ବିଭୋର ହେଇଗଲି, ମୁଁ କାହାକୁ ଟଙ୍କାଟା ବି ମାଗିବାକୁ ଯାଇନି। ଯେଉଁଦିନ ତାଙ୍କୁ ମୁଁ ଡେଟ୍ ଦେଇଥିଲି ଏଇ ଦିନରେ ତୁମକୁ ପଇସା ଦେବି, ତା 2 ଦିନ ଆଗରୁ ମୋ ହାତକୁ ପଇସା ଆସିଲା।
ପଇସା ଆସିଲା ମୁଁ ତାଙ୍କୁ ଯାଇକି ଦେଇଦେଲି ସେ ମାଲିକକୁ କହିଲି ମୁଁ ଆଜ୍ଞା ତା ପଇସା ମୁଁ ଦେଇଦେଇଛି ଆଉ ଆପଣ ତାକୁ କହିଦେବେ ମୁଁ ପଇସା କ୍ଲିୟର କରିଦେଇଛି ନା ହଉ ଏମିତି ଏମିତି ବହୁ ପ୍ରକାର ଲୀଳାଖେଳା ସେଠି ହେଇଛି ମୁଁ ଚାଲିକି ଯିବାଟା ଆସିବାଟା ବା ଅନ୍ୟାନ୍ୟ ଯେକୌଣସି ଜିନିଷ ମୁଁ ଅନୁଭବ କରିଛି ଆଜି ଏ ମଠ ହଉ ଅରିଲ ମଠ ହଉ ବା ତାଙ୍କର ବିଭିନ୍ନ ମଠ ହଉ ମୁଁ ଜାଣିପାରୁନି କାହା ଦ୍ୱାରା କିଛି ହେଉନି ସେ ଯେତିକି ଚାହୁଁଛନ୍ତି ସେତିକି ହେଉଛି ଆମେ ଲାଖ ଚେଷ୍ଟା କଲେ ବି କିଛି କରିପାରିବୁନି ତାଙ୍କ ଆଶ୍ରୟରେ ଆମେ ରହିପାରୁ ଆମେ ତାଙ୍କ ସେବକ ହୋଇକି ରହିପାରୁ ଆମେ ତାଙ୍କ ଇଚ୍ଛାଟିଏ ପୂର୍ଣ୍ଣ କରିପାରୁ ଏତିକି ଆମର ଇଚ୍ଛା ଆଉ ଜୀବନରେ ଆମେ କ'ଣ ଆମେ ଯାହାକୁ ପାଇବା ପାଇଁ ଘର ଦ୍ୱାର ଛାଡ଼ିଲେ ଆମେ ତ ପାଇଛୁ ସାଧନ ଭୋଜନ ଲୋକ କରିକି ବି ପାଇପାରୁନାହାନ୍ତି ଆମ ବିନା ସାଧନ ଭୋଜନରେ ତାଙ୍କୁ ସାକ୍ଷାତ ପାଇଛୁ ତାଙ୍କର ସେବକ ହୋଇକି ଜୀବନଟା ବିତିଯାଉ ଏ ଜୀବନଟା ହସି ଖୁସି ବିତିଯାଉ ଆଉ ଏତିକି ତ ପ୍ରାର୍ଥନା ଆମର ଆଉ କିଛି ତ ନାହିଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଶେୟାର କରନ୍ତୁ।